ଲୁଟର ନୂଆ ଫଣ୍ଡା ଏଟିଏମ୍ କାର୍ଡ ବଦଳାଇ ଲୁଟ୍ ଟାର୍ଗେଟରେ ବୟସ୍କ ଓ ଟେକ୍ନୋଲୋଜି କମ୍ ଜାଣିଥିବା ଲୋକ ଏଟିଏମ୍ କାର୍ଡ ବ୍ୟବହାର କରୁଥିଲେ ସାବଧାନ ଆପଣଙ୍କ ଆଖି ସାମ୍ନାରେ ଆପଣଙ୍କ ଏଟିଏମ୍ ବଦଳି ଯାଇପାରେ ଆଉ ପରେ ପୁରା ବ୍ୟାଙ୍କ ଆକାଉଣ୍ଟ ଖାଲି ଏଭଳି ଏକ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାସ କରିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ପୋଲିସ ପୋଲିସ କବ୍ଜାରେ ଦୁଇ କୁଖ୍ୟାତ ଲୁଟେରା ଗଜପତି ମୋହନାର ଚେରୁ ଓରଫ ସୀମାଞ୍ଚ ସାହୁ ଓ ଭଞ୍ଜନଗର କୁଲାଡ ଗାଁର ଗୋବର୍ଦ୍ଧନ ପାତ୍ର ଏମାନେ ଏଟିଏମ୍ କାଉଣ୍ଟରକୁ ଟଙ୍କା ଉଠାଇବାକୁ ଯାଉଥିବା ବୟସ୍କ ଓ ଟେକ୍ନୋଲୋଜି ସମ୍ପର୍କରେ କମ୍ ଜାଣିଥିବା ଲୋକଙ୍କୁ ଟାର୍ଗେଟ କରୁଥିଲେ ଏହି ଦୁଇ ଚୋର ଏଟିଏମ୍ କାଉଣ୍ଟର ସମ୍ମୁଖରେ ଠିଆ ହୋଇଥିବା ବେଳେ କୌଣସି ବ୍ୟକ୍ତି ଟଙ୍କା ଉଠାଇବାକୁ ଆସିଲେ ତାଙ୍କୁ ସାହାଯ୍ୟ କରିବା ବାହାନା ଦେଖାଉଥିଲେ ଟଙ୍କା ଉଠାଇବା ସମୟରେ ସମ୍ପୃକ୍ତ ବ୍ୟକ୍ତିଙ୍କ ପିନ୍ ନମ୍ବର ବା ପାସୱାର୍ଡକୁ ମନେ ରଖି ଦେଇଥାନ୍ତେ ଟଙ୍କା ବାହାରିବା ପରେ ଗଣିବାକୁ କହି ଏଟିଏମ୍ କାର୍ଡକୁ ବଦଳାଇ ଦେଇଥାନ୍ତି ଆଉ ଏହି ଏଟିଏମ୍ କାର୍ଡ ବ୍ୟବହାର କରି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଥିଲେ ଏଟିଏମ୍ରେ ଯେଉଁ ଆମର ସିସି ଫୁଟେଜ୍ ଅଛି ତାକୁ ଆମେ କଲେକ୍ଟ କରି ତାକୁ ଆଇଡେଣ୍ଟିଫାଏ କରି ଆମର ଯେଉଁ ଟିମ୍ ଅଛନ୍ତି ତାକୁ ଆଇଡେଣ୍ଟିଫାଏ କଲେ ଏବଂ ତାକୁ ଆମେ ଗତ 16/11/2020 ଆରେଷ୍ଟ କରିଛୁ ଆରେଷ୍ଟ କରିବା ପରେ ସିଏ ଆଗରୁ 5ଟା କେସ୍ରେ ଇନଭଲ୍ଭ ଥିଲା 379, 392 ଏମିତି ରବରୀ କେସ୍ରେ ଆଗରୁ କୋର୍ଟକୁ ପଠା ହେଇଥିଲା ଏବଂ ଏଟିଏମ୍ କେସ୍ ସିଏ 19ଟା ଏଟିଏମ୍ କେସ୍ ବିଭିନ୍ନ ଥାନାରେ ଆମର ସାଉଦର୍ଣ୍ଣ ଓଡ଼ିଶାରେ ଆମ କରିଥିବା ସ୍ୱୀକାର କରିଛି ଏବଂ ତା ପାଖରୁ ଆମେ 2,70,000 ଟଙ୍କା ଗୋଟିଏ ସୁନାମଦି 3ଟା ମୋବାଇଲ ଏବଂ ଯେଉଁ ଟଙ୍କା ଉଠାଇଥିଲା ସେଠୁ ଗୋଟେ ମୋଟରସାଇକେଲ କିଣିଥିଲା ଗୋଟେ ନୂଆ ମୋଟରସାଇକେଲ ଏବଂ ଗୋଟେ ପୁରୁଣା ମୋଟରସାଇକେଲ ଇତ୍ୟାଦି ଆମେ ତା ପାଖରୁ ଜବତ କରିଛୁ ଗଞ୍ଜାମ ଜିଲ୍ଲା ସମେତ ମାଲକାନଗିରି ନୟାଗଡ଼ ନୂଆପଡ଼ା ଭଳି ଜିଲ୍ଲାରେ ପ୍ରାୟ 19 ଜଣଙ୍କୁ ଏଭଳି ଏଟିଏମ୍ କାର୍ଡ ବଦଳାଇ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ପୋଲିସ ନିକଟରେ ସ୍ୱୀକାର କରିଛନ୍ତି ଏମାନଙ୍କ ଠାରୁ 2,70,000 ଟଙ୍କା 10ଟି ଏଟିଏମ୍ କାର୍ଡ 3ଟି ମୋବାଇଲ ଫୋନ ଗାଡ଼ି ଆର୍ସି ବୁକ୍ ଓ 2ଟି ମୋଟରସାଇକେଲ ଜବତ ହୋଇଛି ବିଭିନ୍ନ ଆଡୁ ଏଟିଏମ୍ କାର୍ଡରୁ ଲୁଟ୍ ଅଭିଯୋଗ ଆସିବା ପରେ ଗଞ୍ଜାମ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏହାପରେ ଏହି ଚୋରଙ୍କୁ କାବୁ କରାଯାଇଛି ତେବେ ପୂର୍ବରୁ ଉଭୟ ଅଭିଯୁକ୍ତଙ୍କ ନାଁରେ ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନାରେ 4ଟି ମାମଲା ଓ ଆର୍ଯ୍ୟ ପୋଲିସ ସାମୁଦ୍ରିକ ଥାନାରେ ଗୋଟିଏ ମାମଲା ରହିଛି ଏଟିଏମ୍ ଚୋରି ହେଲା ଏଟିଏମ୍ ସେ ମାଧପୁର ଯାଇଥିଲେ ପଇସା ଉଠାଇବାକୁ ଇଏ ଗେଟ୍ରେ ଛିଡ଼ା ହେଇଥିଲା ଗେଟ୍ରେ ମୁଁ ଗଲି 10,000 କାଢ଼ିଲି ବାହାର କରିବାକୁ ସେ ବାହାରିଲାନି ନ ବାହାରିବାକୁ ସେ କହିଲା 9,500 କାଢ଼ ତା ମୋ ପଛରେ ଆସି ଛିଡ଼ା ହେଇ ପଡ଼ିଲାନି ସେ ଦେଖିଲା ବେଳେ 9,500 କାଢ଼ 9,000 ସେ ପ୍ରଥମ ନିଜେ ନିଜେ ଚାଲୁ କଲି ମୁଁ କିଛି କହିନି ତାଙ୍କୁ ତା'ପରେ ପିନ୍ ନମ୍ବର ଦିଏ ମୁଁ ପିନ୍ ନମ୍ବର ମୁଁ ଦେଲି କେତେ କାଢ଼ିବ ମୁଁ କହିଲି 20,000 କାଢ଼ିବି 9,500 ଥରେ କାଢ଼ିଲି 9,500 ଆଉ କାଢ଼ିଲି 1,000 ଟଙ୍କା ସେ 1,000 ଟଙ୍କା ମୁଁ ବାହାର କରି ପକେଟ ରଖିଲା ବେଳକୁ ସେ ଏଟିଏମ୍ରୁ ମସିନ୍ରୁ ସେ କାର୍ଡ଼ ମୋର ବାହାର କରି କହିଲେ ନିଜେ ତୁମର ଏଟିଏମ୍ ସେ ତାର ଚେଞ୍ଜ କରିଦେଇଛନ୍ତି ପଇସା ଉଠାଇକି ଗଣିଲା ଗଣିବା ସମୟରେ ସେ ତାର ଏକ୍ସଚେଞ୍ଜ କରିଦେଲା ସେ ଏକ୍ସଚେଞ୍ଜ କଲା ପରେ ସେ ଲୋକ ଆଉ ଜାଣିପାରିନି ତାର ପଇସା ଉଠାଇଛି ବୋଲି ସେ ଲୋକ ଘରକୁ ଗଲା ତାର 2-3 ଦିନ ପରେ ଆସି ଥାନାରୁ ଗୋଟେ ରିପୋର୍ଟ କଲା ଯେ ତାର କାର୍ଡ଼ରୁ 147,000 ଟଙ୍କା ଚୋରି ହୋଇଯାଇଛି ସେ ତାକୁ ଭିତ୍ତି କରି ଆମର ନୟାଗଡ଼ ଥାନାରେ 140/20 ଗୋଟେ କେସ୍ ରେଜିଷ୍ଟ ହେଲା କେସ୍ ରେଜିଷ୍ଟ ହେଲା ପରେ ତାପରେ ମୋତେ ତଦନ୍ତ କରିବା ପାଇଁ ଦିଆହେଲା ସେ ତଦନ୍ତ କଲାପରେ ବ୍ୟାଙ୍କରୁ ଷ୍ଟେଟମେଣ୍ଟ କାଢ଼ିଲା ପରେ ସେ ଭୁବନେଶ୍ୱରରୁ ବହୁତ ଜାଗାରୁ ପଇସା 147,000 ଟଙ୍କା ୱିଡ୍ରଲ୍ କରିଛି କରିବାର ଆମେ ଜାଣିବାକୁ ପାଇଲୁ ସେମାନଙ୍କୁ ମୁଁ ରିମାଣ୍ଡ ନେବି ତାର ଯାହା କାର୍ଯ୍ୟକ୍ରମ ମୁଁ ଏଟିଏମ୍ କାର୍ଡ ବଦଳାଇ ଟଙ୍କା ଲୁଟ୍ର ପର୍ଦ୍ଦାଫାସ ପରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି ବ୍ରହ୍ମପୁରରୁ ପୀତାମ୍ବର ନାହାକଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍